ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ରନ୍ଧାଘର ନୁହେଁ, ଗାର୍ଡ଼େନକୁ ଆଣିଛି ଗୋଟେ ଜିନିଷଟେ ଦେଖିବା ପାଇଁ। ଦେଖନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଜି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଆଣୁଛି। ନୂଆ ଜିନିଷ ତ କହି ହେବନି, ସମସ୍ତେ ଆଜିକାଲି ଜୁରେ ଦେଖୁଛନ୍ତି। ତ ଏଇଟା ଭଲ ଭାବରେ ଦେଖନ୍ତୁ, ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ। କମେଣ୍ଟରେ ଜଣାନ୍ତୁ କ'ଣ ଏଇଟା। ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ କ'ଣ ଏଇଟା ଦେଖୁଛନ୍ତି। କିଏ କହିପାରୁଛି? ଆପଣମାନେ ଯାହା ଭାବୁଛନ୍ତି ଠିକ୍, ଏଇଟା ଗୋଟେ କଇଁଛ। ଆଜି ମୁଁ ଝରକା ବନ୍ଦ କରିବା ପାଇଁ ଆସିଲା ବେଳକୁ ଦିନ 3ଟା ବେଳେ ଦେଖିଲି ଗୋଟେ କଇଁଛ ଗାର୍ଡ଼େନରେ ଚାଲୁଛି। ତ ମୁଁ ସାଙ୍ଗେ ସାଙ୍ଗେ ସେଇଟା କଇଁଛ କି ନାହିଁ, କେବେ ମୁଁ ଆଗରୁ ଦେଖିନଥିଲି, ମୁଁ କଙ୍କଡ଼ା ବୋଲି ଭାବିଲି। ତାପରେ ମୋର କ୍ୟୁରିଓସିଟି ବଢ଼ିଲା, ମୁଁ ତଳକୁ ଓହ୍ଲେଇକି ଆସିକି ଦେଖିଲା ବେଳକୁ ଗୋଟେ କଇଁଛ। ତ ସେ କଇଁଛଟାକୁ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିକି ତାକୁ ରେକର୍ଡ଼ କରିବା ପାଇଁ ଚେଷ୍ଟା କଲି। ଦେଖନ୍ତୁ, ସେ ଆମ ପାଟି ଶୁଣିକି ମାନେ ଚୁପକି ରହିଗଲା। ତ ତାକୁ ପୁଣି ଚାଲିବା ଅବସ୍ଥାରେ ଦେଖିବା ପାଇଁ ମୋତେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ତ ଆଜି ପବିତ୍ର ଏକାଦଶୀ, କାର୍ତ୍ତିକ ମାସ, ତେଣୁକରି ମନରେ ଗୋଟେ ଧାର୍ମିକ ଧାରଣା ଆସିଲା। ଆଉ ପ୍ରଭୁଙ୍କୁ ମୁଁ ଯେହେତୁ କୃଷ୍ଣଙ୍କର ବା ବିଷ୍ଣୁ ଦେବତାଙ୍କର ଏଇଟା କଶ୍ୟପ ଅବତାର ରୂପେ ପୂଜା ପାଆନ୍ତି, ତ ତାଙ୍କୁ ସ୍ମରଣ କଲିକି କରି ନମସ୍କାରଟି ଜଣେଇଲି। ତାପରେ ମନରେ ଗୋଟେ ଉତ୍ସାହ ଯେ ଯାହା ହଉ, ଗୋଟେ ଭଲ ଦର୍ଶନ କଲି ଆଜି ପବିତ୍ର ଦିନରେ। ତ ମୁଁ ଚାହିଁଲି ଯେ ପରିବାରର ଅନ୍ୟମାନେ ବି ଟିକେ ଦେଖନ୍ତୁ। ଆଉ ବାହାରେ ମାନେ ପଦାରେ ରଖିବା ପାଇଁ ତାଙ୍କୁ ଟିକେ ସେଫ୍ ମନ ହେଲାନି, ଯେହେତୁ କୁକୁର ବିଲେଇ ଏମାନଙ୍କ ଠାରୁ ଟିକେ ପ୍ରୋଟେକ୍ଟ କରିବା ପାଇଁ। ଆଉ ପିଲା ମୋ ପୁଅ ବି ନଥିଲା, ସେଥିପାଇଁ ତାକୁ ବି ଟିକେ ଦେଖାଇବା ପାଇଁ ମନରେ ଗୋଟେ ମାନେ ଇମାଜିନ୍ ହେଲା ଯେ ମୁଁ ତାକୁ ଟିକେ କୌଣସି ଜାଗାରେ ଟିକେ ଯଦି ପ୍ରୋଟେକ୍ଟ କରିକି ରଖିପାରନ୍ତି ସୁରକ୍ଷିତ ଅବସ୍ଥାରେ, ତାହେଲେ ମୋ ପୁଅ ଆସିକିଲେ ସ୍କୁଲରୁ ଟିକେ ଦେଖିବ ବା ଘରର ଅନ୍ୟ ସଦସ୍ୟମାନେ ବି ଆସିଲେ ଟିକେ ଦେଖିବେ। ସେଥିପାଇଁ ପାଖରେ ଜଣେ କାମ କରୁଥିଲେ, ଯିଏ ଆଭେଲେବୁଲ୍ ଥିଲେ, ତାଙ୍କ ଦ୍ୱାରା ମୁଁ ଚେଷ୍ଟା କଲି ତାକୁ ଧରିବା ପାଇଁ। କେବେ ମୁଁ ନିଜେ ଧରିବାର ତ ଅନୁଭୂତି ନାହିଁ, ତ ସେଥିପାଇଁ ତାଙ୍କୁ ମୁଁ ଅନୁରୋଧ କଲି ଟିକେ ଧରିଦିଅନ୍ତୁ ତାକୁ। ଯେହେତୁ କଇଁଛଟା ଉଭୟଚର ପ୍ରାଣୀ, ପାଣିରେ ତ ରଖିପାରିବା। ତ ପ୍ରଥମେ ତାକୁ ସେ ପୁଅ ଯେଉଁ ପାଖରେ ଯିଏ ଥିଲା, ଯେଉଁ ପୁଅ ପିଲାଟା, ତାକୁ ମୁଁ କହିଲି, ଟିକେ ବାବାରେ, ଟିକେ ଆକୁ ନେଇକି ପାଣି ବାଲ୍ଟିରେ ଟିକେ ରଖିଦେ, ମୋ ପୁଅ ଆସିଲେ ଟିକେ ଦେଖିବ, ଖୁସି ହେବ। ସେ ସବୁବେଳେ ଚାହେଁ ଗୋଟେ କିଛି ବି ଆନିମାଲ୍କୁ ପେଟ୍ରେ ରଖିବା ପାଇଁ, ପେଟ୍ କରିକି ରଖିବା ପାଇଁ। କିନ୍ତୁ ମୁଁ ଯେହେତୁ ପ୍ରପର୍ କେୟାର୍ ନେଇପାରିବି ନ ନେଇପାରିବି, ସେଥିପାଇଁ ମୁଁ ମନ ଦିଏନି। ତ ସେଥିପାଇଁ ଏଇ ପୁଅଟିକୁ କହିଲି, ଟିକେ ଧରିକି ଟିକେ ପାଣିରେ ରଖିଦେ। ତାପରେ ମୁଁ ଫିଲ୍ କଲି ଅଳ୍ପ ପାଣିରେ ତାକୁ ବା ଅଳ୍ପ ଜାଗାରେ ତାକୁ ଫ୍ରି ଲାଗୁନଥିବ, ସେଥିପାଇଁ ଛାତ ଉପରକୁ ତାକୁ ନେବା ପାଇଁ କହିଲି। ଆଉ ମୋ ଘରେ ଯେଉଁ ପ୍ଲାଷ୍ଟିକ୍ ବଡ଼ ଟବ୍ ଥିଲା, ତା ଭିତରକୁ ଟ୍ରାନ୍ସଫର୍ କରିବା ପାଇଁ କହିଲି। ତାକୁ ଆଉ ଟିକେ ପାଣି ଦେବା ପାଇଁ ବି କହିଲି। ଦେଖନ୍ତୁ, ମୁଁ ଛାତ ଉପରକୁ ନେଇ ଆସିଲି। ଆଜି ଖରାବେଳଟି ମୋର ଏଇ କାମରେ ମୁଁ ବ୍ୟସ୍ତ। ମନରେ ଗୋଟେ ଉତ୍ସାହ ଯେ ଗୋଟେ ନୂଆ ଅତିଥି ଆମ ଘରକୁ ଆସିଛନ୍ତି। କେବେ ଏମିତି ନିଜ ପାଖ ପରିବେଶରେ କେବେ ଏତେ ପାଖରୁ କେବେ ଦେଖିବା ପାଇଁ ପାଇନଥିଲି। ତ ଫୋନ୍ କରିକି ମୁଁ ମୋର ଜଣେ କ୍ଲୋଜ୍ ଭାଇଙ୍କୁ ପଚାରିଥିଲି ଯେ କ'ଣ କରାଯିବ, ଯେହେତୁ ସିଏ ବି ରଖିଛନ୍ତି ଏଜ୍ ଏ ପେଟ୍। ତ ସେ ଦେଖିକି କହିଲେ, ନାନୀ, ଆକୁ ଭାତ କିମ୍ବା ମୁଢ଼ି ଦିଅ, ସେ ଇଏ ଦେଶୀ ଟର୍ଟଏଜ୍, ତୁମେ ତାକୁ ତୁମେ ଭାତ କିମ୍ବା ମୁଢ଼ି ଦିଅ। ତ ଆପଣମାନଙ୍କ ଉପରେ ଏବେ ମୁଁ ଉପରେ ଏବେ ମୁଁ ନିର୍ଣ୍ଣୟ ଛାଡ଼ିଲି, ଆକୁ ଏଜ୍ ଏ ପେଟ୍ ରଖିବି ନା ରଖିବିନି, କ'ଣ କରାଯିବ କଥା। ତେଣୁକରି ମୋ ମନରେ ଦ୍ୱନ୍ଦ୍ୱ, ମୁଁ ଆକୁ କ'ଣ କରିବି? ନେଇକି ପାଖ ପୋଖରୀ ଯେହେତୁ ପାଖରେ ନାହିଁ, ନେଇକି ମୋତେ ଯିବାକୁ ପଡ଼ିବ। ପାଖ ପୋଖରୀ କିମ୍ବା ନଦୀରେ ଛାଡ଼ିବି କିମ୍ବା ଆକୁ ରଖିବି, ଆପଣମାନେ ନିର୍ଣ୍ଣୟ ଦେବେ। ଆପଣମାନଙ୍କ ନିର୍ଣ୍ଣୟର ଅପେକ୍ଷାରେ ରହିଲି। ଆସୁଛି, ନମସ୍କାର। ନିଶ୍ଚୟ କମେଣ୍ଟ କରିକି ଜଣାଇବା ପାଇଁ ଅନୁରୋଧ।